ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା। ଆଜିକାର ଲେଖାରେ ଆମେ ଆପଣଙ୍କୁ କହିବୁ ଯେ ଯାହା ବି ହେଉ, ସ୍ତ୍ରୀ କେବେ ବି ଏହି ପାଞ୍ଚଟି ଭୁଲ କରିବା ଉଚିତ ନୁହେଁ, ନଚେତ୍ ସ୍ୱାମୀକୁ ପସ୍ତେଇବାକୁ ପଡ଼ିପାରେ। ଘରର ସ୍ତ୍ରୀକୁ ଘରର ଲକ୍ଷ୍ମୀ କୁହାଯାଏ ଏବଂ ଘରର ସୁଖ ସମୃଦ୍ଧି ଘରର ସ୍ତ୍ରୀଙ୍କ ହାତରେ ହିଁ ରହିଥାଏ। ଏମିତି ମଧ୍ୟ କୁହାଯାଇଥାଏ ଯେ ଜଣେ ସଫଳ ପୁରୁଷ ପଛରେ ଜଣେ ସ୍ତ୍ରୀର ହାତ ରହିଥାଏ। ବାସ୍ତବରେ କଥାଟି ସତ ଅଟେ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କିଛି ଏଭଳି କାମ ରହିଛି, ଯାହାକୁ ଘରର ସ୍ତ୍ରୀମାନେ ଆଦୌ କରିବା ଉଚିତ ନୁହେଁ, ନଚେତ୍ ଘରେ ସ୍ୱାମୀଙ୍କ ବର୍ବାଦ ସହିତ ସୁଖ ସମୃଦ୍ଧି ମଧ୍ୟ ନଷ୍ଟ ହୋଇପାରେ। ଘରର ସ୍ତ୍ରୀମାନେ କେବେ ବି ଝାଡ଼ୁକୁ ଗୋଇଠା ମାରିବା ଉଚିତ ନୁହେଁ। ଯେଉଁ ଘରର ମହିଳା ଝାଡ଼ୁରେ ଗୋଡ଼ ଲଗାଇଥାଏ, ସେହି ଘରେ ମାତା ଲକ୍ଷ୍ମୀ କେବେ ରୁହନ୍ତି ନାହିଁ। ଯେଉଁ ଘରେ ମହିଳା ଅଇଁଠା ବାସନକୁ ସେମିତି ରଖନ୍ତି, ସେହି ଘରକୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ କେବେ ଆସିନଥାନ୍ତି। ଘରେ କେବେ ଅଇଁଠା ବାସନ ରଖିବା ଉଚିତ ନୁହେଁ। ଏହା ଦାରିଦ୍ରତା ଏବଂ ଦୁଃଖର କାରଣ ହୋଇଥାଏ। ବିବାହିତ ମହିଳାଙ୍କର ସବୁଠାରୁ ଦାମୀ ସୁହାଗ ହେଉଛି ସିନ୍ଦୁର। ତେଣୁ କେହି ବି ବିବାହିତ ମହିଳା ନିଜ ସିନ୍ଦୁରର ଫରୁଆ କାହା ସହିତ ସେୟାର କରିବା ଉଚିତ ନୁହେଁ। ଯେତେବେଳେ ଆପଣ ସିନ୍ଦୁର ଲଗାଉଛନ୍ତି, ସେତେବେଳେ ମୁଣ୍ଡରେ ଓଢ଼ଣୀ ଦେଇ ଲଗାନ୍ତୁ। ଯଦି ଆପଣ ଏହି ଭୁଲ କରନ୍ତି, ତେବେ ଆପଣ ସ୍ୱାମୀଙ୍କ ଉପରେ ବିପଦ ଆସିବ। ପାଉଁଜି, ଚୁଡ଼ି ଏବଂ ଝୁଣ୍ଟିଆ ଏଭଳି ଜିନିଷ ମଧ୍ୟ ମହିଳାମାନେ କାହାକୁ ଦେବା ଉଚିତ ନୁହେଁ। ଏହା ବ୍ୟତୀତ ନିଜ ମଥାର ବିନ୍ଦି ମଧ୍ୟ ମହିଳାମାନେ କାହାକୁ ଦେବା ଉଚିତ ନୁହେଁ। ଏହି ଭୁଲ ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଦୂରତା ଆସିଯାଏ। କାଜଲ କିମ୍ବା ଲିପଷ୍ଟିକ୍ ଭୁଲରେ ବି ଅନ୍ୟ କୌଣସି ମହିଳାଙ୍କ ସହିତ ସେୟାର କରନ୍ତୁ ନାହିଁ, ନଚେତ୍ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦୂରତା ଆସିଥାଏ। କହିବାକୁ ଗଲେ ମହିଳାମାନେ ନିଜର ଶୃଙ୍ଗାର ଜିନିଷ ଅନ୍ୟ ମହିଳା ସହିତ ସେୟାର କରିବା ଉଚିତ ନୁହେଁ। ଅନେକ ମହିଳାଙ୍କର ଖରାପ ଅଭ୍ୟାସ ଥାଏ, ଏଣୁ ତେଣୁ କଥା ଶୁଣି ଏଣେ ତେଣେ କହିବା। ଏହାଦ୍ୱାରା ସର୍ବଦା ନକାରାତ୍ମକ ଉତ୍ପନ୍ନ ହୋଇଥାଏ। ନକାରାତ୍ମକତା ଦାମ୍ପତ୍ୟ ଜୀବନରେ ସମସ୍ୟା ଆଣିଥାଏ। ତେଣୁ ଉଭୟ ସ୍ୱାମୀ ସ୍ତ୍ରୀ ପରସ୍ପର ମଧ୍ୟରେ ବୁଝାସୁଝା କରି ଜୀବନରେ ଆଗକୁ ବଢ଼ିବା ଉଚିତ। ଉଭୟଙ୍କ ମଧ୍ୟରୁ କେହି ଜଣେ ଭୁଲ କଲେ ଉଭୟକୁ ତାହାର ଖରାପ ପରିଣାମ ଭୋଗିବାକୁ ପଡ଼ିଥାଏ। ଘରର ମହିଳା ସକାଳୁ ବିଳମ୍ବରେ ଉଠିଲେ ତାର ଖରାପ ପରିଣାମ ତାଙ୍କ ସ୍ୱାମୀଙ୍କୁ ଭୋଗିବାକୁ ପଡ଼ିଥାଏ। ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।